ଶର୍ମିଷ୍ଠା ସହିତ ତାର ଭୁବନେଶ୍ୱରରୁ ସମ୍ପର୍କ, ସିଏ ସାମ୍ବାଦିକ ଥିଲାବେଳେ ସିଏ ସେଠି ସେଠି ବୋହୁ, ସେତେବେଳେ ସିଏ ତାର ସମ୍ପର୍କ ପ୍ରେମ ସମ୍ପର୍କ ଆଉ ଲଭ୍ ମ୍ୟାରେଜ୍ ବାହାଘର 13 ମାର୍ଚ୍ଚରେ ହେଲା। ତାପରେ ସେ ତ ସେମାନେ ଭୁବନେଶ୍ୱରରେ ଥିଲେ ଆଉ, ତାପରେ ତାର ସେଠି 2016ରେ ଗୋଟେ ପୁଅ ହେଲା, ପୁଅ ହେଲା ପରେ ରହିଛନ୍ତି ଆଉ। ପୁଅ ବୋହୁର ସମ୍ପର୍କ 2018ରୁ ପ୍ରାୟ ସେ ତା ସ୍ତ୍ରୀକି ଛାଡ଼ିକି ଚାଲିଯାଇଛି। କାହିଁକି ଯାଇଛି ମୁଁ ଆଉ କହିପାରିବିନି, କାହିଁକି ନା ମୁଁ ସେଠି ନଥିଲି, ପାଖରେ ନାହିଁ, ମୁଁ ସେ ଜିନିଷ କେମିତି ଜାଣିବି ଯେ ପୁଅ ବୋହୁର ସମ୍ପର୍କ କ'ଣ କେମିତି, ସେ ଜିନିଷ ତ ମୁଁ କହିପାରିବିନି ନା। ନା ସମ୍ପର୍କ ନଥିଲା, କଳି ଝଗଡ଼ା ଭଲ ମନ୍ଦ ହୁଅନ୍ତି। ତାପରେ ମୁଁ ପଚାରିଲେ ପୁଅ କିଛି କୁହେନି କି ବୋହୁ କିଛି କୁହେନି, କେହି କିଛି କୁହନ୍ତିନି ଆଉ, ସେ ମୁଁ କହିପାରିବିନି ଆଉ କ'ଣ ପାଇଁ ହୁଏ, କେଉଁଥିପାଇଁ ହୁଏ ମୁଁ ସେ ଜିନିଷ ଜାଣିନି। ହେଇଥିବ ପ୍ରାୟ, ମୁଁ କହିପାରିବିନି, ମୁଁ ମୁଁ ପୁଅ ମୋତେ କିଛି କୁହେନି। 2018ରେ ସେଇଟା ବି ମୁଁ ଜାଣିନି, ମୁଁ ବି କହିପାରିବିନି, କାହିଁକିନା ମୁଁ ଆସିକି ବଡ଼ ବୋହୂ ଯେତେବେଳେ ପୁଅ ବଡ଼ ପୁଅ ମରିଗଲା 2013ରେ, ମୁଁ ଆସିକି ବଡ଼ ବୋହୂ ପାଖରେ ରହିଲି। ସେ ପୁଅ ତାର ପଳେଇଲା, ପୁଅ ପଳେଇଲା କ'ଣ କି, ମୁଁ ଯାଇଥିଲି ସେଠିକି, ଯାଇଥିଲି ଭୁବନେଶ୍ୱର ଯାଇଥିଲି, ଯାଇଥିଲି ଯାଇବା ପରେ ସେ ବୋହୂ ମୋତେ ମାଇଲା, ଯେତେବେଳେ ମାଇଲା ସେଠୁ ପୁଅ ତାକୁ କହିଲା ଯେ ତୁ କାହିଁକି ତାକୁ ଏମିତି ଅପବ୍ୟବହାର କରୁଛୁ, ତାକୁ ବି ବେଜିତ କଲା, ବେଜିତ କରିକି ମାଡ଼ ମାରିବା ପାଇଁ ହାତ ଉଠାଇଲା। ସେଠୁ ପୁଅ ତାର ବାହାରିଗଲା, ମୁଁ ମୋର ପଳେଇ ଆସିଲି ଆଉ। ତାପରେ ପୁଅ ସହିତ ମୋର ଦେଖା ନାହିଁ କି ବୋହୂ ସହିତ ମୋର ଦେଖା ନାହିଁ, ପୁଅ 2018ରୁ ମୋର ପ୍ରାୟ ଦେଖା ନାହିଁ। ଶର୍ମିଳା ସହିତ ମୋର ସେଇ ସେଇ ପୁଅ ଯେତେବେଳେ ଏକ୍ସପାୟାର୍ଡ଼ କରିଗଲା ତାପରଠୁ ଆଉ ନାହିଁ। ଜିନିଷପତ୍ର ନେଇକି ସେ ତ ଯାଇଥିଲେ ଏଠୁ, ଆଉ ରହିଥିଲି ମୁଁ ସେଠି କିଛି ଦିନ, ତାପରେ ସେ ଯେତେବେଳେ ମୋତେ ମାଇଲା ମୁଁ ପଳେଇ ଆସିଲି ଆଉ। ଆଉ ବହୁତ ସାମ୍ବାଦିକ ଆଉ ବହୁତ ଯିବ ଆଉ, ମୁଁ ଆଉ ତାଙ୍କୁ ଆଉ କ'ଣ କହିବି, କାରଣ ମୁଁ ଆଉ ତାକୁ ପ୍ରତିବନ୍ଧକ ଲଗେଇ ପାରିବି କି ସେ ଜଣେ ସାମ୍ବାଦିକ।